ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସମାଜରେ ବିଭିନ୍ନ ପ୍ରକାର ଲୋକ ରହିଥାନ୍ତି ଏବଂ ଆମ ସମାଜରେ କିଛି ଏପରି ଲୋକ ଥାଆନ୍ତି ଯେଉଁମାନେ କର୍ମ କରିଚାଲନ୍ତି ଏବଂ ସଫଳତାର ଆଶାରେ ରହିଥାନ୍ତି, ଏବଂ ଆଉ କିଛି ମଧ୍ୟ ଏପରି ଲୋକ ଥାଆନ୍ତି ଯେଉଁମାନେ କିଛି କର୍ମ କରନ୍ତି ନାହିଁ ଏବଂ ସଫଳତାର ଆଶାରେ ରହିଥାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସଫଳତା କାହାକୁ ମିଳିବ? ଆପଣମାନେ ଡେଫିନେଟଲି କହିବେ, ଯେଉଁ ଲୋକଟି କର୍ମ କରୁଛି ଏବଂ ସଫଳତାର ଆଶାରେ ଅଛି ତାକୁ ହିଁ ସଫଳତା ମିଳିବ। କିନ୍ତୁ ଆଉ କିଛି ଲୋକ ଯେଉଁମାନେ କି ଭାବୁଥିବେ କି ମୁଁ କୋଟିପତି ହେଇଯିବି, ମୋ ପାଖରେ ପ୍ରବଳ ପଇସା ହେଇଯିବ, ସେମାନଙ୍କୁ କ'ଣ ସଫଳତା ମିଳିବ? ନା, କାରଣ କର୍ମ କରିବା ଦ୍ୱାରା ସଫଳତା ମିଳିଥାଏ, ଭାବିବା ଦ୍ୱାରା ନୁହେଁ। ଆରେ, ସମସ୍ତେ କର୍ମ କରିବା ଦ୍ୱାରା ହିଁ ସଫଳତା ପାଇଥାନ୍ତି, ଭାବିବା ଦ୍ୱାରା ନୁହେଁ। ଆଜିକାଲି ଲୋକମାନେ ସେହା ଭାବୁନାହାନ୍ତି, ସମୟକୁ ନଷ୍ଟ କରୁଛନ୍ତି। ତେଣୁକରି ଯଦି ତୁମକୁ ଅଧିକ ସମୟ ମିଳିଯାଉଛି ନା, ତୁମେ ସେଇ ସମୟଟାକୁ ପାଠ ପଢ଼ାରେ ଦିଅ, କାରଣ ପାଠ ପଢ଼ାରେ ଦେବା ଦ୍ୱାରା ତୁମେମାନେ ଜୀବନରେ ନିଶ୍ଚିନ୍ତ ଭାବେ ଉନ୍ନତି କରିବ। ଆଉ ଯଦି ପାଠ ପଢ଼ାରେ ନ ଦେବାକୁ ଚାହୁଁଛ, ତୁମେ ଅନ୍ୟ କୌଣସି କାମ କରିପାରିବ ଯାହାଦ୍ୱାରା କି ତୁମକୁ ଭଲ ଇନକମ୍ ମିଳିବ। ଆଉ ଆଜିକାଲି ପଇସା ବହୁତ ଜରୁରୀ, କାରଣ ପଇସା ଯାହା ପାଖରେ ଥାଏ ନା, ତାକୁ ହିଁ ସମ୍ମାନ ମିଳିଥାଏ। କର୍ମ କରିବା ପାଇଁ ତୁମକୁ ନା ବିଭିନ୍ନ ପ୍ରକାର କର୍ମ କରିବା ପାଇଁ ସୁଯୋଗ ମିଳିଥାଏ। ଭଗବାନ ଜନ୍ମ ଦେଇଛନ୍ତି ତ କର୍ମ ନିଶ୍ଚିତ ଭାବେ ଦେଇଛନ୍ତି। ତେଣୁକରି ନିଜର କର୍ମକୁ ଖୋଜ, ତୁମେ କ'ଣ କରିବାକୁ ଚାହୁଁଛ ଜୀବନରେ, ତୁମେ କ'ଣ କରିପାରିବ। ବିଭିନ୍ନ ବିଭିନ୍ନ କାମ ଅଛି ବିଭିନ୍ନ ବିଭିନ୍ନ ଲୋକଙ୍କ ପାଇଁ। ଭଗବାନ ଜାଣିଛନ୍ତି ତୁମେ କେଉଁ କାମ କରିପାରିବ, ସେ ଅନୁସାରେ ତୁମକୁ କର୍ମ ଦେଇଛନ୍ତି, କିନ୍ତୁ ତୁମେ କର୍ମଟିକୁ ଖୋଜିପାରିଲେ ହେଲା। ଏବଂ ଗୌତମ ବୁଦ୍ଧଙ୍କର ଗୋଟେ ଛୋଟିଆ ଷ୍ଟୋରିରୁ ଆଜି ଆମେ ଜାଣିବା କର୍ମ କିପରି ଭାବରେ କରିବା ଉଚିତ। ଭଗବାନ ବୁଦ୍ଧଙ୍କର ପ୍ରବଚନ ଶୁଣିବା ପାଇଁ ଗୋଟେ ବ୍ୟକ୍ତି ପ୍ରତିଦିନ ଆସୁଥିଲା। ସେ ଏପରି ଭାବରେ ମାସ ମାସ ଧରି ପ୍ରତିଦିନ ପ୍ରବଚନ ଶୁଣିବା ପାଇଁ ଆସୁଥିଲା, କିନ୍ତୁ ତା ଜୀବନରେ କିଛି ପ୍ରଭାବ ପଡ଼ିଲା ନାହିଁ। ଭଗବାନ ବୁଦ୍ଧଙ୍କ ପ୍ରବଚନ ଉପଦେଶ ଦେଉଥିଲେ ଯେ ଧର୍ମରେ ଚାଲ, ନିଜକୁ ଜୀବନର ରାଗ, ଦୋଷ, କ୍ରୋଧ, ମୋହ, ମାୟା ସବୁଠାରୁ ଦୂରରେ ରଖ, ଏବଂ ଲୋକଟିକୁ ବହୁତ ଶାନ୍ତି ମିଳୁଥିଲା। କିନ୍ତୁ ସେ ବ୍ୟକ୍ତିର ମନ ଅଶାନ୍ତ ଥିଲା। ଥରେ ସେ ବୁଦ୍ଧଙ୍କୁ ପଚାରିଲା, ହେ ପ୍ରଭୁ, ମୁଁ ମାସ ମାସ ଧରି ଆପଣଙ୍କର ପ୍ରବଚନ ଶୁଣି ଆସୁଛି, ଆପଣଙ୍କ ଉପଦେଶକୁ ଶୁଣି ଆସୁଛି, କିନ୍ତୁ ତାର ଟିକେ ବି ପ୍ରଭାବ ମୋ ଜୀବନରେ କାହିଁକି ପଡ଼ୁନାହିଁ? ମୁଁ ବହୁତ ଚିନ୍ତାରେ ଅଛି ପ୍ରଭୁ, ମୋତେ କ'ଣ କରିବା ଦରକାର? ବୁଦ୍ଧ ତାଙ୍କ କଥା ଶୁଣିବା ପରେ କହିଲେ, ତୁମେ କେଉଁଠାରେ ରହୁଛ? ସେ ଲୋକଟି କହିଲା, ମୁଁ ଶ୍ରୀବସ୍ତାକିରେ ରହୁଛି। ଗୌତମ ବୁଦ୍ଧ କହିଲେ, ଆଚ୍ଛା, ଏଠାରୁ କେତେ ଦୂର ହେବ? ଲୋକଟି ଗୌତମ ବୁଦ୍ଧଙ୍କୁ ପୁଣି କହିଲା, ଏତିକି ଦୂର ହେବ, ଅନୁମାନ କରି ତାର ସେ କହିଲା। ତାପରେ ଗୌତମ ବୁଦ୍ଧ କହିଲେ, ତୁମକୁ ସେଠାରୁ ଏଠାକୁ ଆସିବାକୁ କେତେ ସମୟ ଲାଗୁଛି? ସେ ଲୋକଟି ତାର ହିସାବ କରିକି କହିଲା, ଏତିକି ସମୟ ଲାଗୁଛି। ବୁଦ୍ଧ କହିଲେ, କ'ଣ ତୁମେ ଏଠାରେ ବସି ବସି ସେ ସ୍ଥାନକୁ ତୁମେ ପହଞ୍ଚି ପାରିବ କି? ତୁମେ ଯେଉଁଠାରେ ରହୁଛ, ତୁମେ ଏଠାରେ ବସି ବସି ସେ ସ୍ଥାନରେ ପହଞ୍ଚି ପାରିବ କି? ସେ ଲୋକଟି କହିଲା, ଏହା କିପରି ସମ୍ଭବ? ପହଞ୍ଚିବା ପାଇଁ ଚାଲିବାକୁ ପଡ଼ିବ, ତାପରେ ଯାଇ ମୁଁ ପହଞ୍ଚିବି। ସେତେବେଳେ ଗୌତମ ବୁଦ୍ଧ କହିଲେ, ଯେମିତି ଚାଲିବା ଦ୍ୱାରା ପହଞ୍ଚି ପାରିବ, ସେପରି ଭଲ କଥାକୁ କାମରେ ଲଗାଇବା ଦ୍ୱାରା ହିଁ ତୁମେ ସଫଳ ହୋଇପାରିବ। ହେ ପ୍ରିୟ, ତୁମେ ମୋର ଜ୍ଞାନ ସହିତ ତୁମର କର୍ମକୁ ମିଶାଇ ଦିଅ, ତେବେ ତୁମକୁ ସଫଳତା ନିଶ୍ଚିତ ଭାବେ ମିଳିବ। ସେହି ବ୍ୟକ୍ତିଟି ନିଜର ଭୁଲ ବୁଝିପାରିଲା ଏବଂ ଭଗବାନ ବୁଦ୍ଧଙ୍କର ଯେଉଁ ଉତ୍ତମ ବାଣୀ ଦେଉଥିଲେ, ସିଏ ଯେଉଁ ପ୍ରବଚନ ଦେଉଥିଲେ, ତାକୁ ତାର କର୍ମରେ ଲଗାଇଲା ଏବଂ ସେ ଲୋକଟି ସଫଳତା ପାଇଲା। ତେଣୁକରି ଆପଣମାନେ କର୍ମ କରିଚାଲନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ବତାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଏପରି ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, ସେମାନେ ବି ତାଙ୍କ ଜୀବନରେ କିଛିଟା ମହତ୍ତ୍ୱ କଥା ଜାଣିପାରିବେ ଏବଂ ତାଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ସେମାନେ ବି ମଧ୍ୟ ଜାଣିପାରିବେ। ତେଣୁକରି ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ, ସଦୁପଯୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ।